ଡିଅର ଷ୍ଟୁଡେଣ୍ଟ ଗୁଡ଼ ମର୍ଣ୍ଣିଂ ଆମେ ପ୍ରିଭିଅସ୍ କ୍ଲାସ୍ରେ ପଢ଼ିଥିଲେ ଲେସନ୍ 7 ନ ରାଇମ୍ ଟିକି ମାଇ ମଦରଲ୍ୟାଣ୍ଡ ମୁଁ ତୁମକୁ ଏ କୋଶ୍ଚିନ୍ ଆନ୍ସର୍ ଗୋଟେ ଦେଇଥିବ ତୁମେ କରିଥିବ ଆଜି ଆମେ ପଢ଼ିବା ପିରିୟଡ଼୍ 47 ପିରିୟଡ଼୍ 47 ଆକ୍ଟିଭିଟି 3ରେ ଦେଇଛି ମାଇ ମଦରଲ୍ୟାଣ୍ଡ ରାଇମ୍ ଟିକି ପ୍ରାକ୍ଟିସ୍ କରିବା ପାଇଁ ଆକ୍ଟିଭିଟି 4ରେ ଦେଇଛି ଦ ଟେକ୍ସଟ୍ କିଛି ସେଣ୍ଟେନ୍ସ ଦେଇଛି ଆମେ ତାକୁ ରିଡ଼ିଂ କରିବା ଆମେ ମୁଁ କାଲି ପଢ଼େଇଥିଲି ମୁଁ ପ୍ରିଭିଅସ୍ କ୍ଲାସ୍ରେ ପଢ଼େଇଥିଲି ଅନ୍ ଇନ୍ ଅନ୍ ମାନେ ଉପରେ ଇନ୍ ମାନେ ଭିତରେ ସେଇ ଅନ୍ ଇନ୍ ଲଗେଇ ଆମେ କିଛି ସେଣ୍ଟେନ୍ସ ଆଜି ପଢ଼ିବା ଦେଖ ଲେଖା ହେଇଛି ହୁଆର୍ ଇଜ୍ ୟୋର୍ ପେନ୍ ହୁଆର୍ ଇଜ୍ ୟୋର୍ ପେନ୍ ହୁଆର୍ ମାନେ କେଉଁଠାରେ ଇଜ୍ ହେଲା ଅଟେ ଇୟର୍ ହେଲା ତୁମର ପେନ୍ ହେଲା କଲମ ହୁଆର୍ ଇଜ୍ କୋଶ୍ଚିନ୍ ବାଛିନ୍ତି ହେଇଛି କୋଶ୍ଚିନ୍ ତିଆରି ହେଇଛି ହୁଆର୍ ଇଜ୍ ୟୋର୍ ପେନ୍ ଆନ୍ସର୍ କ'ଣ ଦେଇଛି ଇଟ୍ ଇଜ୍ ଇନ୍ ମାଇ ହ୍ୟାଣ୍ଡ ଇଟ୍ ଇଜ୍ ଇନ୍ ମାଇ ହ୍ୟାଣ୍ଡ ଏହା ମୋ ହାତ ଭିତରେ ଅଛି ଦେଖ ଇନ୍ ହେଲା ଭିତରେ ମାଇ ହେଲା ମୋର ହ୍ୟାଣ୍ଡ ହେଲା ହାତ ପେନ୍ସିଲ୍ କଲମଟି ମୋ ହାତ ଭିତରେ ଅଛି ଦେଖ ସେ ହାତ ଧରିକି ଦେଖାଉଛି ଇଟ୍ ଇଜ୍ ଇନ୍ ମାଇ ହ୍ୟାଣ୍ଡ ତୁମ କଲମଟି କେଉଁଠାରେ ଅଛି ମୋ କଲମଟି ଏହି କଲମଟି ମୋ କଲମଟି ହାତ ଭିତରେ ଅଛି ଏ ଗୋଟେ କୋଶ୍ଚିନ୍ ଆନ୍ସର୍ ପଢ଼ିପାରେ ହୁଆର୍ ଇଜ୍ ୟୋର୍ ପେନ୍ ନହେଲେ ମେ କୋଶ୍ଚିନ୍ ମୁଁ ଏଥର ଯେଉଁ କୋଶ୍ଚିନ୍ ଆନ୍ସର୍ ପକାଇଥିଲି ମେ କୋଶ୍ଚିନ୍ ପଢ଼ିପାରେ ପଡ଼ିବ ଇଟ୍ ଇଜ୍ ଇନ୍ ମାଇ ହ୍ୟାଣ୍ଡ ମାର୍କେଟରେ ପଡ଼ିବ ହୁଆର୍ ମେ କୋଶ୍ଚିନ୍ କୋଶ୍ଚିନ୍ ତିଆରି କର ତୁମେ କ'ଣ ସେଠି ଲେଖିବ ହୁଆର୍ ଇଜ୍ ୟୋର୍ ପେନ୍ ସେମିତି ହୁଆର୍ ଇଜ୍ ୟୋର୍ ପେନ୍ସିଲ୍ ତୁମ ପେନ୍ସିଲ୍ଟି କେଉଁଠାରେ ଅଛି ଇଟ୍ ଇଜ୍ ଇନ୍ ମାଇ ବକ୍ସ ଇଟ୍ ଇଜ୍ ଇନ୍ ମାଇ ବକ୍ସ ମୋ ପେନ୍ସିଲ୍ଟି ବାକ୍ସ ଭିତରେ ଏହି ବାକ୍ସ ଭିତରେ ଅଛି ମାନେ ବାକ୍ସ ଭିତରେ ମୋ ପେନ୍ସିଲ୍ଟି ଅଛି ଇନ୍ ହେଲା ଭିତରେ ବାକ୍ସ ଭିତରେ ଦେଖ ଦେଖେଇଛି ବାକ୍ସ ଭିତରେ ମୋ ପେନ୍ସିଲ୍ଟି ଅଛି ହୁଆର୍ ଇଜ୍ ଦ ଡଗ୍ ହୁଆର୍ ଇଜ୍ ଦ ଡଗ୍ କୁକୁରଟି କେଉଁଠାରେ ଅଛି କୁକୁରଟି କେଉଁଠାରେ ଅଛି ଇଟ୍ ଇଜ୍ ଅନ୍ ଦ ବେଞ୍ଚ ଇଟ୍ ଇଜ୍ ଅନ୍ ଦ ବେଞ୍ଚ ଏହି କୁକୁରଟି କେଉଁଠି ଅଛି ବେଞ୍ଚ ଉପରେ ଅଛି ବେଞ୍ଚ ଉପରେ ଅଛି ଦେଖ କୁକୁରଟି ବସିଛି ଅନ୍ଧ ଏଠି ଉପରେ ହେଲାଠୁ ଅନ୍ଧ ଲେଖାଇଲା ଏଠି ଭିତରେ ଥିଲା ବୋଲି ଇନ୍ ଲେଖା ଇନ୍ ଲଗା ହେଇଥିଲା ହୁଆର୍ ଇଜ୍ ଦ ସ୍ପୁନ୍ ହୁଆର୍ ଇଜ୍ ଦ ସ୍ପୁନ୍ ସ୍ପୁନ୍ ମାନେ ଚାମଚ ଚାମଚଟି କେଉଁଠାରେ ଅଛି ଇଟ୍ ଇଜ୍ ଇନ୍ ଦ ଗ୍ଲାସ୍ ଏ ଚାମଚଟି କେଉଁଠାରେ ଅଛି ଏହି ଏହା ଗ୍ଲାସ୍ ଭିତରେ ଅଛି ଗ୍ଲାସ୍ ଭିତରେ ଦେଖ ଚାମଚଟି ଅଛି ଏହା ଗ୍ଲାସ୍ ଭିତରେ ଅଛି ହୁଆର୍ ଇଜ୍ ଦ କ୍ୟାଟ୍ ହୁଆର୍ ଇଜ୍ ଦ କ୍ୟାଟ୍ ବିଲେଇଟି କେଉଁଠାରେ ଅଛି ଇଟ୍ ଇଜ୍ ଅନ୍ ଦ ଫ୍ଲୋର୍ ଏମିତି ଇଟ୍ ଇଜ୍ ଫ୍ଲୋର୍ ହେଲା ଚଟାଣ ଇଟ୍ ଇଜ୍ ଅନ୍ ଦ ଫ୍ଲୋର୍ ଫ୍ଲୋର୍ ମାନେ ଫ୍ଲୋର୍ ଉପରେ ବା ଚଟାଣ ଉପରେ ବିଲେଇଟି ବସିଛି ହୁଆର୍ ଇଜ୍ ଦ ଟେଲିଫୋନ୍ ଟେଲିଫୋନ୍ଟି କେଉଁଠାରେ ଅଛି ଟେଲିଫୋନ୍ ହେଲା ବୁଝିପାରୁ ତ ଫୋନ୍ ଟେଲିଫୋନ୍ କେଉଁଠାରେ ଅଛି ଇଟ୍ ଇଜ୍ ଅନ୍ ଦ ଷ୍ଟୁଲ୍ ଷ୍ଟୁଲ୍ ମାନେ ଷ୍ଟୁଲ୍ ଇଟ୍ ଇଜ୍ ଅନ୍ ଦ ଷ୍ଟୁଲ୍ ଏହା ଷ୍ଟୁଲ୍ ଉପରେ ଅଛି ଅନ୍ଧ ଉପରେ ଅଛି ହେଲେ ଅନ୍ଧ ଷ୍ଟୁଲ୍ ଇଜ୍ ଦ ମଙ୍କି ଅନ୍ ଦ ରୁଫ୍ ଦେଖ ଏଇଟା ଏଠି ଆଉ ଗୋଟେ ଅଲଗା ପ୍ରକାର କୋଶ୍ଚିନ୍ ହେଲା ଇଜ୍ ଦ ମଙ୍କି ଅନ୍ ଦ ରୁଫ୍ ମାଙ୍କଡ଼ଟି ରୁଫ୍ ହେଲା ଛାତ ମାଙ୍କଡ଼ଟି ଛାତ ଉପରେ ବସି ଅଛି କି ଅନ୍ ଦ ରୁଫ୍ ମାଙ୍କଡ଼ଟି ଛାତ ଉପରେ ଅଛି କି ୟେସ୍ ଇଟ୍ ଇଜ୍ ହଁ ଏହା ଛାତ ଉପରେ ଏହା ଦେଖ ଛାତ ଉପରେ ବସିଛି ଏହା ଛାତ ଉପରେ ବସିଛି ଇଜ୍ ୟୋର୍ ହେଡ଼ମାଷ୍ଟର୍ ଇନ୍ ଇଜ୍ ଅଫିସ୍ ଇଜ୍ ୟୋର୍ ହେଡ଼ମାଷ୍ଟର୍ ଇନ୍ ଇଜ୍ ଅଫିସ୍ ଏଠି ଅନ୍ ଲେଖା ହେଇ ରୁଫ୍ ଲେଖା ହେଲା ଅନ୍ ଦ ରୁଫ୍ ହେଲା ଉପରେ ଇନ୍ ଇଜ୍ ଅଫିସ୍ ହେଲା ଅଫିସ୍ ଭିତରେ ଅଫିସ୍ ଭିତରେ ତୁମର ହେଡ଼ମାଷ୍ଟର୍ ଅଛନ୍ତି କି ଇନ୍ ଇଜ୍ ଅଫିସ୍ ନୋ ହି ଇଜ୍ ନଟ୍ ନା ସେ ନାହାନ୍ତି ହି ଇଜ୍ ଇନ୍ ଦ ଲାଇବ୍ରେରୀ ହି ଇଜ୍ ଇନ୍ ଦ ଲାଇବ୍ରେରୀ ସେ ଲାଇବ୍ରେରୀ ମାନେ ପାଠାଗାର ଲାଇବ୍ରେରୀ ଭିତରେ ବା ପାଠାଗାର ଭିତରେ ଅଛନ୍ତି ଏଇଭଳି ତୁମେ ମୁଁ ତୁମକୁ ରିଡ଼ିଂ ଟେକ୍ସଟ ରେଡ଼ି ରିଡ଼ିଂ କରିଦେଲି ଓଡ଼ିଆ ଅର୍ଥ ମଧ୍ୟ କହିଦେଲି ତା'ର ଦୁଇ ପ୍ରକାର ଏ ଟେକ୍ସଟରେ କୋଶ୍ଚିନ୍ ଆସିବ ଗୋଟେ କୋଶ୍ଚିନ୍ ଆସିବ ଦେଖ ଗୋଟେ ପ୍ରକାର କୋଶ୍ଚିନ୍ ଆସିବ ଏଠି ହୁଆର୍ ଇଜ୍ ୟୋର୍ ପେନ୍ସିଲ୍ କୋଶ୍ଚିନ୍ କୋଶ୍ଚିନ୍ ଆଉ ଏଥିରେ ଆନ୍ସର୍ ଲେଖ ଇଆଡ଼େ କୋଶ୍ଚିନ୍ ପଡ଼ିବ ତୁମେ ଆନ୍ସର୍ ଲେଖିବ ଆଉ ଗୋଟେ କୋଶ୍ଚିନ୍ ଆସିବ ମେକ୍ କୋଶ୍ଚିନ୍ ଇଟ୍ ଇଜ୍ ଇନ୍ ମାଇ ବକ୍ସ ଇଟ୍ ଇଜ୍ ମେକ୍ କୋଶ୍ଚିନ୍ ତିଆରି କରିବ ଆନ୍ସର୍ ଦେଇଥିବ ତୁମେ କୋଶ୍ଚିନ୍ ତିଆରି ଇଟ୍ ଇଜ୍ ଇନ୍ ମାଇ ବକ୍ସ ମାର୍କେଟ୍ରେ ଦେଖେଇଥିବ ଲେଖାହେଇଥିବ ହୁଆର୍ ହୁଆର୍ ଲଗେଇ ତୁମେ କୋଶ୍ଚିନ୍ ତିଆରି କର ତୁମେ ସେଠି କ'ଣ ଲେଖିବ ହୁଆର୍ ଇଜ୍ ୟୋର୍ ପେନ୍ସିଲ୍ ଯଦି କୋଶ୍ଚିନ୍ ଦେଇଥିବ ଆନ୍ସର୍ ଲେଖିବ ତାହେଲେ ଇଟ୍ ଇଜ୍ ଇନ୍ ମାଇ ବକ୍ସ କରିକି ଲେଖିକି ଉତ୍ତର ଗୁଡ଼ିକ ଠିକ୍ କରିବ ହାପିଲି ପରୀକ୍ଷା ହେବ
ଆଉ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆମର ଏଇ କୋଶ୍ଚିନ୍ ଗୁଡ଼ିକ ଏମିତି କୋଶ୍ଚିନ୍ ଗୁଡ଼ିକ ଆସିବ, ତୁମେ କୋଶ୍ଚିନ୍ ଗୁଡ଼ିକ ମନ ଦେଇ ପଢ଼ିବ, ରିଡ଼ିଙ୍ଗ ଗୁଡ଼ିକୁ ମନ ଦେଇ ପଢ଼ିବ, ମନେ ରଖିବ କୋଶ୍ଚିନ୍ କେମିତି ତିଆରି ହେବ ଆଉ କୋଶ୍ଚିନ୍ ପହିଲେ ଆନ୍ସର୍ କେମିତି ତିଆରି ହେବ ସେଗୁଡ଼ିକ ମନ ଧ୍ୟାନ ଦେଇ ପଢ଼ିବ, ପଢ଼ିକି ମନେ ରଖିବ। ରହିଲି, ଥ୍ୟାଙ୍କ ୟୁ।